ଆପଣ ମାନେ ବାହୁବଲି ଫିଲ୍ମର ଥମ୍ବନେଲ୍ ଦେଖିକି ଜାଣି ପାରୁଥିବେ। ତ ଚାଲନ୍ତୁ ଲେଟ୍ ନ କରି ଭିତରକୁ ଯିବା ଆଣ୍ଡ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି ନହେଲେ ବାହୁବଲି ଥାଲିର ଏଣ୍ଟ୍ରି ସିନ୍ ମିସ୍ କରିଯିବେ। ତ ଚାଲନ୍ତୁ ଏବେ ଦେଖିବା ରୋଷେଇ ଘରେ କଣ କଣ ହଉଛି। ଲେଟ୍ସ ଗୋ। तो फाइनली ମୁଁ ଆସି ପହଞ୍ଚିଗଲି ଏଇ ଭିତରେ। ତ ଚାଲନ୍ତୁ ମୋର ବାହୁବଲି ଥାଲିଟା ଅର୍ଡ଼ର ଦେବା। ତ ଦେଖିବା କ'ଣ କେମିତି ହେଉଛି ସେ ଭିତରେ। ଚାଲନ୍ତୁ। ତ ଭାଇଙ୍କୁ ଡାକି ଦେଇଛୁ। ତ ଚାଲନ୍ତୁ ଦେଖିବା ସେ ଆସ। ଗୋଟେ ବାହୁବଲି ଥାଲି ଅର୍ଡ଼ର କରିଦେବେ। କେତେ ଟଙ୍କା ନେଉଛନ୍ତି? ସେଟା 500 ଟଙ୍କା ରହୁଛି 499। ଠିକ୍ ଅଛି ତାହେଲେ ଅର୍ଡ଼ର କରିଦିଅନ୍ତୁ। କେତେ ଟାଇମ୍ ଭିତରେ ଆସିବ? କେତେ ଟାଇମ୍? 2 ମିନିଟ୍। ଠିକ୍ ଅଛି ତାହେଲେ ନେଇ ଆସନ୍ତୁ। तो फाइनाली आम ए बाहुबली थाली ऑर्डर करदेलु। तो आसवा पर्यंत वेट कर। A few moments later. मैं हमरो भेज केतरा खाइ रहउछ नॉन वेज रे केतरा खाइ रहउछ। हमर भेज थाली से नॉन वेज सेम दिन हमर भेज रे 20 प्रकार नॉन वेज रे 10 प्रकार 30 टा आइटम हेटा होची बाहुबली थाली। देख के चलंतु आप कोन दउछ आ ताकू कहिबे। आज्ञा आइटम भी कहि दे। डाली खीरी मशरूम मसला पोटल कुरमा पनीर बटर मसला भेंडी आलू तरकारी मिक्स वेज तड़का सजना आलू छुई तरकारी चना मसला अंडा करी मुड़ी घांट बॉयलर चिकन कोई चुंगुड़ी देसी चिकन प्रॉन महुराड़ी माछ सुकुआ रोही माछ मटन दही बूंदी आलू भर्ता बड़ी चूरा सालड राइस पांपड़ रुटी पूरी मिठा हो गला बाहुबली थाली। नहीं चलो फाइनली देखि पड़ती बाहुबली थाली आसी पहुंची जाइए एंड केते बड़टा एंड टोटल इतने 30 आइटम अच्छी। तो कौन कौन अच्छी टिके डिटेल रे कैमरा टिके पाखु आनी के देखे दोची आपन को। चलन तो स्टार्ट करिबा खाइबा। तो केमती कोन अच्छे टेस्ट भी मु आपन को रिव्यू दोची।
ଖାଇବା ବଡି କେମିତି ଚୁରା ट्राई करिया ଖାଇବା ସବୁ କେମିତି ହେଇଛି? ଭଲ ଅଛି ସ୍ପେଶାଲି ବଡି ଚୁରାଟା ବହୁତ ଭଲ ହେଇଛି ତମକୁ ଏଇଟା କେମିତି ଲାଗିଲା ବହୁତ ଭଲ ଲାଗିଲା। तो चलନ୍ତୁ लेट न करी खाଇବା स्टार्ट କରିବା କିନ୍ତୁ ଖାଇବା କେମିତି ଲାଗୁଛି ହଁ ବହୁତ ବଢିଆ ହେଇଛି। यस ऑब्वियसली खाଇବା ବହୁତ ଭଲ ହିଁ ହବ କାହିଁକି ନା ମନୋଜ ଭାଇଙ୍କର ଏଇଟା ବି ନନଭେଜ ୱାର୍ଲ୍ଡ ତ ଏଇଟା ଫାର୍ଷ୍ଟ ଟାଇମ୍ ଅଛି ନା ଭୁବନେଶ୍ୱରରେ ବାହୁବଲି ଥାଲି ତ ଆପଣମାନେ ବି ଆସିକି ଟ୍ରାଏ କରନ୍ତୁ तो चलନ୍ତୁ ଲାଷ୍ଟରେ ଆମେ ମିଠା ଖାଇବା तो खाଇବା ବହୁତ ଭଲ ହେଇଛି ମୁଁ ସବୁ ଆଇଟମ୍ ଟେଷ୍ଟ କଲି ସବୁ ଆଇଟମ୍ର ଟେଷ୍ଟ ଅଲଗା ଅଲଗା ଅଛି ବହୁତ ଭଲ ଅଛି ପୁରା ଦେଶୀ ଟାଇପ୍ର ଦେଖିପାରୁଥିବେ ଆମର ଖାଇବା ଅଧା ଅଧା ସରିଗଲାଣି ବାକି ଆଉ ଯେତିକି ଆଇଟମ୍ ଅଛି ମୁଁ ଦୁଇଟା ରୁଟି ଅର୍ଡ଼ର କରିଛି ତ ରୁଟି ଆସିବା ପରେ ବାକି ଆଉ ଦୁଇଟା ରୁଟି ଅର୍ଡ଼ର ହେଇସାରିଛି ତ ତା ଭିତରେ ଆମେ ସେଇଥିରେ ହିଁ ଏସବୁ ଆଇଟମ୍ ଖାଇଦେବା ଆଣ୍ଡ ଖାଇବା ଆପଣଙ୍କୁ 499 ପୁରା ବାହୁବଲି ଥାଲି ଆସୁଛି ଆପଣ ଯଦି ଏକ୍ସଟ୍ରା କିଛି ଖାଇବାକୁ ଚାହୁଁଛନ୍ତି ତାହେଲେ ଏକ୍ସଟ୍ରା ଚାର୍ଜ ବି ଲାଗିବ ଆପଣଙ୍କୁ ତ ଚାଲନ୍ତୁ ଲେଟ୍ ନ କରି ଆଉ ଯେତିକି ଅଛି ଖାଇବା ସାରିଦେବା ତ ପିଙ୍କୁ ଖାଅ अंड देखी पड़े लंच टाइम जेतु हेगले बहुत सारा लोक पूरा भिड़ हेगलानी देखी पड़े खाइबा मोर सरी गलानी आउ बाकी जेतिक अछि खाई होले पूरा पेट फुल हे गलानी एतिकी खाइबा तो खाइबा समय पूरा सफिशिएंट दूध पति तो चलନ୍ତୁ ଯିବା ଏବେ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ ସେକ୍ସନରେ ଜଣାଇବେ ଆପଣ ବି ବାହୁବଲି ଥାଲି ଖାଇକିନା ଏନ୍ଜୟ କରିବେ ଆଉ ମୋତେ କହିବେ କେମିତି ଲାଗିଲା ଆପଣଙ୍କୁ ତ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍